ଆଜି ବିଶ୍ୱାସ ଘାତକତା କରୁଛି, ବିଶ୍ୱାସରେ ବିଷ ଦେଉଛି। କଣ ତମେ ଚିହ୍ନି ପାରୁନ? ରାଜେନ୍ଦ୍ର ମଣି ସମ୍ରାଟ। This is so good. I'm so glad I won. क्या था? उन्हें भी बार सामान्य हृदय प्रेम करुछ पहले सुनबे तक
ମନକୁ ନେହୁରା ହଉଛି ମନକୁ ନେହୁରା ହଉଛି। हे भगवान ये किसर विचित्र सृष्टि ये किसर विचार परीक्षा देउछ ठाकुरे ଯାହାକୁ ମୁଁ ଆଜି ବିଶ୍ୱାସ କରି ବାହା ହେଇଯାଏ ସେ ଆଜି ବିଶ୍ୱାସଘାତକତା କରୁଛି ବିଶ୍ୱାସରେ ବିଷ ଦେଉଛି। ଏହା ତମ ପରକ ନୟନରେ ଦେଖିପାରିଛ ତ ଜଗନ୍ନାଥ ଏହା ତମ ପରକ ନୟନରେ ଦେଖିପାରିଛ। କାନ୍ଦି କାନ୍ଦି ବିନା
ସବୁ ଅନେକ କଥା ମୁଁ ଜାଣିକି ଚାଲିଛି ଆଉ ତମକୁ ଆଉ ତମେ ମୋ ଠାରୁ କଣ ଜୀବନ ନେବେ? ଜୀବନ ଦେବିନି ଏ ପାଦରେ ଅଛି ତମେ ନିଜ ଆଖିରେ ଦେଖି ପାରିଛ ମୋହର ଦୁଷ୍ଟତା ଆଜି ମାନେ ସାମାନ୍ୟ ପ୍ରେମ ପାଇଁ ନିଜ ସତୀକୁ ଏଇ ବୁଦ୍ଧି କଣ ଅବସ୍ଥା କରିପାରିଛ?